ବାଙ୍ଗଲୋର ଯେଉଁମାନେ ଆସିବାକୁ ଚାହୁଁଛ ନା ହସ ନାହିଁ। ଲାଷ୍ଟ ଡିସେମ୍ବର 27 27 ଆଡ଼େ ନେଇକି ମୋର ସାଙ୍ଗର ଦାନ୍ତ ହିଁ ପାଖାପାଖି ଟିକେ ବଥେଲା, ତାପରେ ଦାନ୍ତ ମୋତେ ହଲିଲା। ତ କ୍ରିସମସ୍ ଇଭ୍ ଆଉ ସାଟର୍ଡେ ସଣ୍ଡେ ପଡ଼ିଗଲା, ଡକ୍ଟର ଆଭେଲେବଲ୍ ହେଲେନି। ଗୋଟେ ଗୋଟେ ଜାଗାରେ ପଚାରିଲୁ, ଡେଞ୍ଜିରେ ପଚାରିଲୁ, ତାପରେ ଆପୋଲୋରେ ପଚାରିଲୁ, ଏମିତି 2-3ଟା ଜାଗାରେ ପଚାରିଲୁ। ସବୁ ଜାଗାରେ ନେଇକି କେଉଁଠି ବି ଡକ୍ଟର ଆଭେଲେବଲ୍ ନଥିଲେ। ଯେଉଁଠି ବି ହଉ ଫାଇନାଲି ଗୋଟେ ଜାଗାରେ ଆପୋଲୋରେ ଯାଇକି ଆମେ ବୁକ୍ କରିଦେଲୁ କି ହଉ ଠିକ୍ ଅଛି ଏଠି ହିଁ କରିଦେବା। ସେ କହିଲେ ଡକ୍ଟର ଆଭେଲେବଲ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ଏକ୍ସଟ୍ରାକ୍ସନ୍ ମଧ୍ୟ କରିଦେବୁ। ଆଜି ହେଲା ଜାନୁଆରୀ 17, ମାନେ ପାଖାପାଖି 20 ଦିନ ୱେଟ୍ କରାଲା, ତାପରେ ଯାଇକି ଦାନ୍ତ ଠିକ୍ ହେଲା। ଏମିତି ନାହିଁ କି ପଇସାର ଅଭାବ, ନା ପଇସା ଆମେ ଦେଉଛୁ, ମାତ୍ର ଏମିତି ଲୋକ ଭାଇ ତୁମର ପଇସା ଦେଲା ପରେ ମୋତେ ନେଇକି ଆର୍ ଏଇଟା କରିଦିଅ, ଆର୍ ସେଇଟା କରିଦିଅ, ଏଇ ପଇସା ଆର୍ ଟିକେ ଅଧିକ ଦେଇଦିଅ। ପଇସା ଖାଲି ନେବା ପାଇଁ ଏଠି ଏକ୍ସପର୍ଟ ହେଲା। ଏବେ ଯଦି ମୁଁ ନିଜ ଏରିଆରେ ଥାନ୍ତା, ମନେକର ରାଉରକେଲାରେ ଥାନ୍ତି, ସେ ପାଖାପାଖି ଲୋକାଲରେ ଆମେ ଚିହ୍ନା ହେଇଛୁ, କେତେବେଳେ ଡକ୍ଟର ଅଛି କେତେବେଳେ ଡକ୍ଟର ନାହିଁ, ପୁରା ସବୁ ଖବର ଥିବ। ସାଙ୍ଗେ ସାଙ୍ଗେ ଯିବ ସେଇଠି ପଶିବ, ୱେଟିଂ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏଇଠି ଆସିକି କେଉଁ ଡକ୍ଟର କେଉଁଠି ଭଲ ଥିବ, ଏଇ ଡକ୍ଟର ଯେଉଁ ବି ଆସିଲା ସେ ବାହାରୁ ଆସିକି ଟ୍ରିଟମେଣ୍ଟ କରିକି ପଳେଇଲା। ଆମର ସେଠି କେମିତି ଡକ୍ଟରଟା ତ ସେଠି ହିଁ ଥାଏ, ପାଖାପାଖି ସମସ୍ତଙ୍କୁ ଚିହ୍ନିଥାନ୍ତି। କ'ଣ କରିବା? ଆଉ ବାଙ୍ଗଲୋରରେ ଯେଉଁମାନେ ରହୁଛ, ତୁମେ ମୋତେ ଏମିତି ସିଚୁଏସନ୍ ଫେସ୍ କରୁଛ? କମେଣ୍ଟରେ କହିବ ତ। ଆଉ ଏଇ ଭିଡ଼ିଓ ସମସ୍ତଙ୍କୁ ସେୟାର କର ଭାଇ। ବାଙ୍ଗଲୋରରେ ଯଦି ଆସୁଛ ବହୁତ ସାରା ସିଚୁଏସନ୍ ଏମିତି ଫେସ୍ କରିବାକୁ ପଡ଼ିବ। ରହିଲି।